ନମ୍ବର ୱାନ୍ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ପୁରୀ ବଡ଼ ଦାଣ୍ଡ ସନ୍ଧ୍ୟା ଆଳତି ଓ ଏକାଦଶୀ ସର୍ବାଙ୍କ ପରେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରସ୍ତୁତି ବ୍ରହ୍ମାଣ୍ଡ ଠାକୁରଙ୍କ ଶ୍ରୀଅଙ୍ଗରେ ଏମିତି ଶହେ ଅଠତିରିଶ ପ୍ରକାରର ରତ୍ନଖଚିତ ଅଳଙ୍କାର ଲାଗି ହୋଇଥିଲା ଏହା ସାଙ୍ଗକୁ ତିନି ଦିଅ ସ୍ୱତନ୍ତ୍ର ଆୟୁଧ ଏବଂ ସ୍ୱତନ୍ତ୍ର ଆଭୂଷଣରେ ସଜେଇ ହୋଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ହସ୍ତରେ ସୁବର୍ଣ୍ଣର ହଳମୂଷଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହସ୍ତରେ ସୁବର୍ଣ୍ଣର ଚକ୍ର ଓ ରୂପାର ଶଙ୍ଖ ମା' ସୁଭଦ୍ରାଙ୍କ ସୁବର୍ଣ୍ଣର କନ୍ନାଳଙ୍କାର ସାଙ୍ଗକୁ ରତ୍ନଖଚିତ ଘାଗଡ଼ା ମାଳି ବାହାଡ଼ ମାଳି ତାାବିଜ ମାଳି ହରିଡ଼ା କଦମ୍ବମାଳି ବାଘନଖି ମାଳି ସେବତୀ ମାଳି ତିଳକ ଆଡ଼କାନୀ ଚନ୍ଦ୍ର ସୂର୍ଯ୍ୟ ଅଳକା ଓଡ଼ିଆଣି ଚନ୍ଦ୍ରିକା ଆଦି ଆଭୂଷଣ ଧରାପୃଷ୍ଠରେ ଏଭଳି ମାନବୀୟ ଲୀଳା ଖେଳିଛନ୍ତି କୋଟି କୋଟି କବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ପାଦରୁ ମସ୍ତକ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେଇଛନ୍ତି नंबर टू रे बड़ा एनकाउंटर बार नक्सल निपात दुई पुलिस आहत महाराष्ट्र नक्सल प्रभावित गडचिरोली बुधवार पुलिस पुलसु मिळून बड रे पुलिस प्लीस रे, रे बार जना नक्सल निपात निपाती नक्सल एवं पुलिस पुलीसमध्ये एनकाउंटर प्राय छंटा धरी आउ आऊ एवटरे ডিজনাল কমিটি সদস্য লক্ষ্মণ অত্রাম ওরফ ও বিশাল সমেত বার জন নিপাত গড়চিরোলীনে পুলিশ নক্সলঙ্ক এনকাউন্টরের দুই জবান যবান হয়েছেন উভয় আহত যবানু উন্নত চিকিৎসা পাই নাকু করা যাইছে সূচনা অনুযায়ী বুধবার গড়চিরোলি বদলি গাঁ নিকটে বারু পনের নকশল একাটি থাকার গুইন্দা সূচনা মিলে এপরে সি ষাঠি টিম জবান মানে মহারাষ্ট্র ছতিশগড় সীমায় অপরেশন আরম্ভ করে ପୁଲିସକୁ ଦେଖି ନକ୍ସଲମାନେ ଆଖିବୁଜା ଗୁଳି ଚଳାଇଥିଲେ ନମ୍ବର ଥ୍ରୀ ଲଘୁଚାପର ପ୍ରଭାବ ଆସନ୍ତା ଉଣେଇଶ ଓ କୋଡ଼ିଏ ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ଆଗାମୀ ଉଣେଇଶ ଓ କୋଡିଏ ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ଦକ୍ଷିଣ ଛତିଶଗଡ଼ ଏବଂ ତତ୍ ସଂଲଗ୍ନ ବିଦର୍ଭରେ ଲଘୁଚାପ ସକ୍ରିୟ ରହିବାରୁ ଏହି ବର୍ଷା ହେବା ଆଶଙ୍କା କରାଯାଉଛି ଏହି ପରିସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ଏଥିପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ଗୁଡ଼ିକ ଏହି ୟେଲୋ ୱାର୍ଣ୍ଣିଂରେ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ଅନୁମାନ କରିଛି ଯେ ଉଣେଇଶ ତାରିଖରେ ଷୋହଳଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ଏହାକୁ ମଧ୍ୟ ଧ୍ୟାନରେ ରଖି ପାଣିପାଗ ବିଭାଗ ସାଧାରଣ ଲୋକଙ୍କୁ ସତର୍କ ସୁରକ୍ଷିତ ରହିବା ପାଇଁ ଅନୁରୋଧ କରିଛି ନମ୍ବର ଫୋର ମୋହନ ସରକାରଙ୍କୁ କଡ଼ା ଚେକ୍ ଦେବ ବିରୋଧୀ ପ୍ରଥମଥର ପାଇଁ ବିରୋଧୀ ଦଳରେ ବସିଥିବା ବିଜେଡି ସରକାରଙ୍କ ପ୍ରତିଟି କାର୍ଯ୍ୟ ଉପରେ କଡ଼ା ନଜର ରଖିବାକୁ ଭିନ୍ନ ଏକ କୌଶଳ ଆପଣାଇଛି ସରକାରଙ୍କ ପ୍ରତିଟି ବିଭାଗ ଉପରେ ଜଣେ ଲେଖାଏଁ ବିଜେଡ଼ି ବିଧାୟକ ରଖିବେ ନଜର ଏମିତିକି ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦୁଇ ତିନି ଜଣ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ବାଣ୍ଟିଛନ୍ତି ତାଙ୍କୁ ଛାଡ଼ି ଦଳର ଅନ୍ୟ ସମସ୍ତ ପଚାଶ ବିଧାୟକଙ୍କୁ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୁନିଶ୍ଚିତ ଭାବେ ଘେରିବା ପାଇଁ ବିଜେଡ଼ି ଏହି କୌଶଳ ଆପଣାଇଛି ବୋଲି ଆଲୋଚନା ଯୋଜନା ବୋର୍ଡ ଭାଙ୍ଗିଦେଲେ ମୋହନ ସରକାର ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ବୁଧବାର ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଛନ୍ତି ଏହା ସହିତ ରାଜ୍ୟ ଯୋଜନା ବୋର୍ଡ ନୂଆ ଢଙ୍ଗରେ ପୁନର୍ଗଠନ ହେବାର ସମ୍ଭାବନା ସୃଷ୍ଟି ହୋଇଛି ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପାଇଁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏପଟେ ରାଜ୍ୟ ଯୋଜନା ବୋର୍ଡ ଭଙ୍ଗାଯିବା ପରେ ତାକୁ ବିଜେପି ସରକାର ଅଧିକ ପେସାଦାର ଢଙ୍ଗରେ ପୁନର୍ଗଠନ କରିବେ ବୋଲି ସୂଚନା ମିଳିଛି ନମ୍ବର ସିକ୍ସ ଆମ ଓଡିଶା ନବୀନ ଓଡିଶା ଅନୁଦାନର ଖୋଲତାଡ ହେବ ଆମ ଓଡିଶା ନବୀନ ଓଡିଶାରେ ମିଳିଥିବା ଅନୁଦାନର ଖୋଲତାଡ ହେବ ପଞ୍ଚାୟତକୁ ମିଳିଥିବା ପଚାଶ ଲକ୍ଷ ଅନୁଦାନର খোলতাড় করবে মোহন সরকার এই সূচনা দিয়েছেন পঞ্চায়েতরাজ মন্ত্রী রবি নায়েক সে প্রতী পঞ্চায়েতক দিয়া যাই পচাশ লক্ষ টাকা বিষয় পঞ্চায়েতরাজ বিভাগের কোণী তথ্য নাই এই যোজনা বাবদে বিভাগ অবগত না এপরি কৌশি যোজনা নৃতীয় মহলা মনিটরিং করু ব্লক ও ডিআরডিএ এখন কার্যকারী করুলে কি করছি কেতে কাম হচ্ছে বিভাগীয় সচিব কিছু জাণু নাই রাম ভরসার এ চালা ବିଭାଗରେ ହୋଇଥିବା ଅନିୟମିତ ତାର ଖୋଲତାଡ଼ ହେବ ଓ ଲୋକଲୋଚନକୁ ଅଣାଯିବ ନମ୍ବର ସେଭେନ୍ ଇଟାଲୀରୁ ମୁକୁଳିଲେ ତେତିଶ ଭାରତୀୟ ଇଟାଲୀରେ କ୍ରିତଦାସ ଭଳି କାମ କରୁଥିବା ତେତିଶ ଭାରତୀୟ ମୁକୁଳିଛନ୍ତି ଆମେରିକା ମିଡିଆ ସିଏନ୍ଏନ୍ ମୁତାବକ ଇଟାଲୀର କୃଷି କ୍ଷେତ୍ରରେ ଏମାନେ ଦିନକୁ ଦଶ ଘଣ୍ଟାରୁ ଅଧିକ ସମୟ କାମ କରୁଥିଲେ ବାଧ୍ୟ ବାଧକତା ସହ ସେମାନଙ୍କୁ ଏଭଳି କାମ କରାଯାଉଥିଲା ବିନା ଛୁଟି ଏବଂ ଅଧିକାଂଶ ସମୟରେ ପାରିଶ୍ରମିକ ମଧ୍ୟ ପାଉଥିଲେ ଶ୍ରମିକ ଭାରତୀୟଙ୍କୁ ଗୁଲାମ କରି ରଖିବା ଅଭିଯୋଗରେ ଇଟାଲୀ ପୁଲିସ୍ ଦୁଇ ଭାରତୀୟଙ୍କୁ ଗିରଫ କରିଛି ସେମାନଙ୍କ ନିକଟରୁ ଚାରି ଦଶମିକ এক সাত কোটি টাকা জবত করা এমেন ভ বেতন দেবার লি আপনার লাগি গলা খবরটি অধারু কুয়ারে গায়েব হয়ে গলা আপনার দৃষ্টি আকর্ষণ করা সেইমান উপরক যে খবরটি আপনার পাখক আনু থাকে মানে যে নিজ জীবনকু খাতে নকি এক করে সদা চেষ্টা থাকে আপনার খবরটি পচাইবাই ଆଜି ସେଭଳି ଏକ ସାମ୍ବାଦିକ ବ୍ରେନ୍ କ୍ୟାନସର ପରି ମାରାତ୍ମକ ରୋଗ ସହ ଲଢ଼େଇ କରୁଛନ୍ତି ସେ ହେଉଛନ୍ତି ଶ୍ରୀ ସ୍ୱାଧୀନ ଚେତା ଦାସମହାପାତ୍ର ବୁଲା ପାରାଦୀପ କେନ୍ଦୁଝର ଓ ଭୁବନେଶ୍ୱରରେ ସାମ୍ବାଦିକତା କରି ସାଧାରଣ ବ୍ୟକ୍ତିଙ୍କ ସ୍ୱର ପାଲଟି ସେ ଖୁବ୍ ଭଲପାଇବା ସାଉଁଟିଛନ୍ତି ହୀରାକୁଦ ଡ୍ୟାମ୍ରେ ଫାଟ ଆଦିବାସୀ ନାବାଳିକାଙ୍କ ଉଦ୍ଧାର ଏବଂ ନିରୀହ ପାଗଳଙ୍କ ହତ୍ୟାର ଖବର ଭଳି ଅନେକ ସମ୍ବେଦନଶୀଳ ବିଷୟକୁ ଲୋକଲୋଚନକୁ ଆଣିଛନ୍ତି কিন্তু গত কিছি মাস হেব তাঙ্ক কলম যাইছে সে শয্যাশায়ী এবং থেরাপি চিকিৎসারে অর্থ বাধক সাজিছে তেণু আমরফ বিনীত অনুরোধ সো ইচ্ছার তলে দিয়া যাইথিবা ফোন পে বা গুগল পে রে সাহায্য করে স্বাধীন পাই আশার সোত পালটন্তু স্বাধীনচেতা পুঁথরে কলম উঠাই শক্তি প্রদান করতু ভিডিওর লিংক লিঙ্ক রয়েছে সেখানে ଆପଣ ସାହାଯ୍ୟ କରିପାରିବେ ନମ୍ବର ଏଇଟି କେଜରିୱାଲଙ୍କ ଜାମିନ ଉପରେ ଅଣତିରିଶରେ ନିଷ୍ପତ୍ତି ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କ ଗିରଫକୁ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ୍ ଉପରେ ଶୁଣାଣି କରି କୋର୍ଟ ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି ବୁଧବାର ଏହି ମାମଲାରେ ପ୍ରାୟ ଅଢ଼େଇ ଘଣ୍ଟା ଧରି କୋର୍ଟରେ ଯୁକ୍ତି ଚାଲିଥିଲା ଯୁକ୍ତି ପରେ କୋର୍ଟ କହିଛନ୍ତି ଯେ ଅଣତିରିଶ ଜୁଲାଇରେ ପରବର୍ତ୍ତୀ ଶୁଣାଣି ହେବ ଏହି ମାମଲାର ଶୁଣାଣି ଜଷ୍ଟିସ୍ ନୀନା ବଂଶଲ କୃଷ୍ଣା କରିଛନ୍ତି କେଜରିଓ୍ବାଲଙ୍କ ପକ୍ଷରୁ ଓକିଲ ଅଭିଷେକ ମନୁଜ ସଂଘ୍ୱୀ କହିଛନ୍ତି କେଜରିଓ୍ବାଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ଭୋଟ୍ ଦେଇ ବାଛିଛନ୍ତି ସେ କୌଣସି ଆତଙ୍କବାଦୀ ନୁହନ୍ତି ସିବିଆଇ ପକ୍ଷରୁ ମାମଲା ଲଢୁଥିବା ଓକିଲ କହିଛନ୍ତି କେଜରିଓ୍ବାଲଙ୍କୁ ଜାମିନ୍ ଦେଲେ ଯାଞ୍ଚ ପ୍ରଭାବିତ ହେବ ନମ୍ବର ନାଇନ୍ ସରକାରୀ ଜମି ଜବରଦଖଲ କଲେ ବୁଲିବ ବୁଲ୍ଡୋଜର ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ ସରକାରୀ ଜମି ଜବରଦଖଲ କରି କୋଠା କରିଥିଲେ ବୁଲିବ ବୁଲ୍ଡୋଜର୍ ମାଟିରେ ମିଶିବ ବେଆଇନ ନିର୍ମାଣ ଜବଲଖଲକାରୀଙ୍କୁ ଏମିତି କଡ଼ା ଚେତାବନୀ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଏକଥା କହିଛନ୍ତି ସୁରେଶ ପୂଜାରୀ ଆଗକୁ ଗରିବ ଲୋକଙ୍କର ଘର ଜବରଦଖଲରେ ଥିଲେ ଉଚ୍ଛେଦ କରାଯାଉଥିଲା ଏବେ ପ୍ରଭାବଶାଳୀଙ୍କ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ସରକାରୀ ଜମି ଜବରଦଖଲ ମାମଲାରେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ મુખી આસુચી જબરદખલ ઉચ્છેદરે આગે ગરીબ લોપુડી ભંગા જાય ચારીટી સબલ જાગે કુડીયા કરી રરીબે જબરદખલકારી નુંતરપ

পুলিচ লাঠিচা যোগু চাৰিশৰু ওৰ্ধ লোক আছিল পুলিচ গুৰিৰে ৰংপুৰস্থিত বেগম ৰোকেয়া বিশ্ববিদ্যালয় বাইশ বৰ্ষীয় ছাত্ৰৰ মৃত্যুপেৰে এই আন্দোলন তীৱ হৈছিল নিযুক্তি ক্ষেত্ৰৰে আৰক্ষণ উপে সুপ্ৰিমকোৰ্ট গোটেই সপ্তাহ তলে ৰগাইছিল তৰকাৰ এখন লাগু কৰণ হটিব কি নহটিব এই নিষ্পত্তি চৰকাৰে ৰচি বুলি কৈছিল তাকৰ চৰ্চাৰ বিষয়ে বৰ্ধিত পৰিৱৰ্ত লোক আশ্বিতি দাব লাগি ৰাজ্য চৰকাৰ কিভৰি যোজনা হাতক নেবাৰে उचित आपणक मतामत कमेंट सेक्शन में जनईबे योग्य मतामत गुड़िक आम चेल्ले ପ୍ରକାଶ ପାଇବ ନମ୍ବର ଇଲେଭେନ୍ ଟ୍ରମ୍ପଙ୍କ ଉପରୁ ଟଳିନି ବିପଦ ଏକେ ଫର୍ଟି ସେଭେନ୍ ସହ ଯୁବକ ଗିରଫ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିକଟରେ ଗୁଳି ହୋଇଥିଲା ଏଥିରୁ ସେ ବର୍ତ୍ତିଗଲେ ତେବେ ତାଙ୍କୁ ପୁଣି ଥରେ ମାରିବାକୁ ପ୍ରୟାସ ହେଉଥିବା ଆଶଙ୍କା କରାଯାଉଛି ମଙ୍ଗଳବାର ଆମେରିକାର ମିଲୱାକି ସହରରେ ରିପବ୍ଲିକାନ୍ ପାର୍ଟି କନଭେନ୍ସନ୍ ବାହାରେ ପୁଲିସ୍ ଏକୋଇଶ ବର୍ଷର ଯୁବକଙ୍କୁ ଏକେ ଫର୍ଟି ସେଭେନ୍ ସହ ଗିରଫ କରିଛି ଏହାର କିଛି ସମୟ ପରେ ତେୟାଳିଶ ବର୍ଷର ସାମୁଏଲ୍ ସାର୍ଭଙ୍କ ଦୁଇ ହାତରେ ଦୁଇ ଛୁରୀ ସହ ସ୍ପଟ୍ କରାଯାଇଥିଲା ସେ ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଏହାପରେ ପୋଲିସ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏଥିରେ ସାମୁଏଲଙ୍କ ମୃତ୍ୟୁ ହୋଇଛି ନମ୍ବର ଟୁଏଲଭ ପୁନର୍ଗଠିତ ହେଲା ନୀତି ଆୟୋଗ ନୀତି ଆୟୋଗର ପୁନର୍ଗଠନ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଗର ଅଧ୍ୟକ୍ଷ ରହିଥିବା ବେଳେ ଚାରିଜଣ ସ୍ଥାୟୀ ସଦସ୍ୟଙ୍କ ସହିତ ପନ୍ଦର ଜଣ

निर्मला सीतारमण सदस्य भावे चयन नंबर थर्टिन अजितको हात छाडिले विधायक महाराष्ट्र र उपमुख्यमन्त्री तथा एनसीपी नेता अजित पावारको लागि झट्का दलले चारिुङ नेता इस्तफा खुब शीघ्र शरद को, को। पावार, पावार एनसिपि मिस चर्चा इस्तफा चारि नेता दल र चिंचवाड़ा चिन्छुवाडा युनिट्र सदस्य पनि जाइपि पिम्पोरी चिंचवाड़ा युनिट मुख्य अचित गौहाने छ प्रमुख यस साने पूर्वतन कर्पोरेटर राहुल भोन्सले पंकज भोलेकर नम्बर फर्टिन उत्तर प्रदेश प्रदेश्याल मुख्यमन्त्री जगी गुरुत्वपूर्ण आलोचना मुख्यमंत्री जगी आदित्यनाथ बुधबार राज्यपाल भेटिपाभवन जान्छपा मुख्यमन्त्री विभिन्न प्रकार ଅଙ୍କ କଷା ଆରମ୍ଭ ହୋଇଯାଇଛି କୁହାଯାଉଛି ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ ଏହି ସାକ୍ଷାତ ଆଲୋଚନା ସମୟରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଏକ ପୁସ୍ତକ ମଧ୍ୟ ଉପହାର ଦେଇଛନ୍ତି ନମ୍ବର ଫିଫ୍ଟିନ୍ ଦ୍ୱାଦଶ ପାସ୍ କଲେ ମିଳିବ ଛଅ ହଜାର ଟଙ୍କା ମହାରାଷ୍ଟ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଦ୍ୱାଦଶ ଏବଂ ସ୍ନାତକ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାର ଘୋଷଣା କରିଛନ୍ତି ମହାରାଷ୍ଟ୍ରରେ ବଢୁଥିବା ବେକାରୀ ସମସ୍ୟାକୁ ନେଇ ବିରୋଧୀ ମେଣ୍ଟ ବାରମ୍ବାର ସରକାରଙ୍କୁ ଘେରୁଥିବା ବେଳେ ଏହି ପ୍ରସଙ୍ଗକୁ ଦୁର୍ବଳ କରିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଶିକ୍ଷା ଏବଂ ପ୍ରାରମ୍ଭିକ କ୍ୟାରିୟର ବିକାଶ ସହ ଜଡ଼ିତ ବୋଝକୁ ହ୍ରାସ କରିବା ଉଦ୍ଦେଶ୍ୟରେ ସରକାର ଲାଡ୍ଲାଭାଇ ଯୋଜନା ଘୋଷଣା କରିଛନ୍ତି ବିଭିନ୍ନ ସ୍ତରର ଯୁବଗୋଷ୍ଠୀଙ୍କୁ ଆର୍ଥିକ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଏହା ଏକ ପ୍ରୟାସ ଭାବେ ଦେଖାଯାଉଛି ଏହା ଦ୍ଵାରା ଛାତ୍ରଛାତ୍ରୀ ନିଜ ପାଠପଢ଼ା ବ୍ୟତୀତ କ୍ୟାରିୟର ବିକାଶ ଉପରେ ମଧ୍ୟ ଫୋକସ୍ କରିପାରିବେ ନମ୍ବର ସିକ୍ସଟିନ୍ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଧୀର ହେଉଛି ପୃଥିବୀର ଘୂର୍ଣ୍ଣନ ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନର ଆଉ ଏକ ନକାରାତ୍ମକ ଦିଗ ଚିହ୍ନଟ କରିଛନ୍ତି ବୈଜ୍ଞାନିକ ଏହି କାରଣରୁ ପୃଥିବୀର ଘୂର୍ଣ୍ଣନ ଧୀର ହୋଇଯାଉଥିବା ଜାଣିବାକୁ ପାଇଛନ୍ତି ଅନୁସନ୍ଧାନକାରୀ ନେଚର୍ ଜିଓସାଇନ୍ସରେ ଏହି ଅଧ୍ୟୟନର ଫଳାଫଳ ପ୍ରକାଶ ପାଇଛି ଅଧ୍ୟୟନ ଅନୁସାରେ ଗ୍ଲୋବାଲ୍ ୱାର୍ମିଂ କାରଣରୁ ପୃଥିବୀ ଧୀରେ ଧୀରେ ଘୂର୍ଣ୍ଣନ କରୁଛେ ଏହାର ମୁଖ୍ୟ କାରଣ ହେଉଛି ତାପମାତ୍ରା ବୃଦ୍ଧି ଏହି କାରଣରୁ ପୋଲାର ବରଫ ତରଳି ଯାଉଛେ ପୋଲାର ବରଫ ତରଳିବା ଫଳରେ ଭୂ ମଧ୍ୟ ରେଖାକୁ ଜଳ ପ୍ରଭାବିତ ହେଉଛେ ଯାହା ଗ୍ରହର ମାସ୍ ଡିଷ୍ଟ୍ରିବ୍ୟୁସନ୍କୁ ପରିବର୍ତ୍ତନ କରିବା ସହ ଘୂର୍ଣ୍ଣନକୁ ଧୀର କରିଦେଉଛି ଏହି କାରଣରୁ ଦିନ ସାମାନ୍ୟ ଲମ୍ବା ହୋଇଯାଉଛି ନମ୍ବର ସେଭେଣ୍ଟିନ୍ ଗାଜାର ସ୍କୁଲ୍ ଉପରେ ଇସ୍ରାଏଲ୍ର ଏୟାରଷ୍ଟ୍ରାଇକ୍ ସତାବନ ମୃତ ଗାଜାର ଏକ ସ୍କୁଲ୍ ଉପରେ ଇସ୍ରାଏଲ୍ ସେନା ପୁଣି କରିଛି ଏୟାରଷ୍ଟ୍ରାଇକ୍ ଏଥିରେ ସତାବନ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପଞ୍ଚସ୍ତରୀ ଲୋକ ଗୁରୁତର ହୋଇଛନ୍ତି ନ୍ୟୁଜ୍ ଏଜେନ୍ସି ଏପି ମୁତାବକ ଏହି ସ୍କୁଲ ଜାତିସଂଘର ରହିଥିଲା ଏଥିରେ ଶରଣାର୍ଥୀଙ୍କୁ ରଖାଯାଇଥିଲା ପନ୍ଦର ଦିନ ମଧ୍ୟରେ ଏହା ତୃତୀୟ ବଡ଼ ଆକ୍ରମଣ ଗାଜର ଖାନ୍ ୟୁନୁସା ନାସିର୍ ହସ୍ପିଟାଲରେ ଆତଙ୍କୀଙ୍କୁ ଭର୍ତ୍ତି କରାଯାଇଛି ଖାନ୍ ୟୁନୁସ୍କୁ ଖାଲି କରିବାକୁ ଗତ ସପ୍ତାହରେ ଇସ୍ରାଏଲ୍ ସେନା ଚେତାବନୀ ଦେଇଥିଲା ଫଳରେ ସେଠାରେ ଥିବା ତିନି ହସ୍ପିଟାଲକୁ ବନ୍ଦ କରିବାକୁ ପଡ଼ିଥିଲା ନମ୍ବର ଏଇଟିନ୍ ଓମାନ ସମୁଦ୍ରରେ ଓଲଟିଲା ତେଲ ଟ୍ୟାଙ୍କର ତେର ଭାରତୀୟଙ୍କ ସମେତ ଷୋହଳ ନିଖୋଜ ଓମାନ ନିକଟରେ ସମୁଦ୍ରରେ ଓଲଟି ପଡ଼ିଛି ତେଲ ବୋଛେଇ ଟ୍ୟାଙ୍କର ଏଥିରେ ଥିବା ତେର ଭାରତୀୟଙ୍କ ସମେତ ମୋଟ ଷୋହଳ କ୍ରୁଜ୍ ସଦସ୍ୟ ନିଖୋଜ ହୋଇଯାଇଛନ୍ତି ଏହି ଘଟଣା ସୋମବାର ଘଟିଛି ତେବେ ଏ ସମ୍ପର୍କରେ ମ୍ୟାରିଟାଇମ୍ ସିକ୍ୟୁରିଟି ସେଣ୍ଟର ମଙ୍ଗଳବାର ସୂଚନା ଦେଇଥିଲା ସମୁଦ୍ର ସୁରକ୍ଷା କେନ୍ଦ୍ର ମୁତାବକ ପ୍ରେଷ୍ଟିଜ୍ ଫାଲକନ୍ ନାମକ ତେଲ ଟ୍ୟାଙ୍କ ଦୁବାଇର ହମାରିଆ ପୋର୍ଟରୁ ବାହାରିଥିଲା ଏଥିରେ କୋମାରସର ପତାକା ଲାଗିଥିଲା ଏହା ଏମେନ୍ର ଅଦନ ପୋର୍ଟରେ ଯାଉଥିଲା ଡୁକର ପୋର୍ଟ ଡାଉନ୍ ନିକଟରେ ରାସ ମଦ୍ରାକାହ ନିକଟରେ ଛୟାଳିଶ କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ତେଲ ଟ୍ୟାଙ୍କରଟି ଲେଉଟି ପଡ଼ିଥିଲା ନିଖୋଜ ଲୋକଙ୍କୁ ଖୋଜିବା ଲାଗି ଭାରତୀୟ ନୌସେନା ମଧ୍ୟ ଯୁଦ୍ଧଜାହାଜ ଆଇଏନ୍ଏସ୍ଏ ତେଗ୍କୁ ଏଥିଲାଗି ପଠାଇଛି ନମ୍ବର ନାଇଣ୍ଟିନ୍ ଘରୋଇ କ୍ଷେତ୍ର ନିଯୁକ୍ତିରେ ସତୁରି ପ୍ରତିଶତ ଯାଏ ସଂରକ୍ଷଣ ଦେବ କର୍ଣ୍ଣାଟକ କର୍ଣ୍ଣାଟକ ସରକାର ସ୍ଥାନୀୟ ଲୋକଙ୍କ ପାଇଁ ଘରୋଇ ସଂସ୍ଥାରେ ଚାକିରୀ ସଂରକ୍ଷଣ ବ୍ୟବସ୍ଥା ଆଣିଛନ୍ତି ଅଣପରିଚାଳନା କ୍ଷେତ୍ରରେ ସତୁରି ପ୍ରତିଶତ ଏବଂ ପରିଚାଳନା କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ପଚାଶ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରାଯାଇଛି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ କହିଛନ୍ତି ଏହି ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଘରୋଇ ସଂସ୍ଥାରେ କେବଳ କନ୍ନଡ଼ିକା ବା କର୍ଣ୍ଣାଟକବାସୀ ହିଁ ଅଧିକ ନିଯୁକ୍ତି ପାଇବେ ଏହା ପୂର୍ବରୁ ଘରୋଇ ସଂସ୍ଥାରେ ଶତ ପ୍ରତିଶତ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଘୋଷଣା କରିଥିଲେ ଏହାପରେ ବିବାଦ ଉପୁଜିବାରୁ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ ପରେ ଶ୍ରମ ମନ୍ତ୍ରୀ ସତୁରି ଓ ପଚାଶ ପ୍ରତିଶତ ସଂରକ୍ଷଣ ନେଇ ସୂଚନା ଦେଇଛନ୍ତି ନମ୍ବର ଟ୍ୱେଣ୍ଟି ଅଗ୍ନିବୀରଙ୍କ ପାଇଁ ହରିୟାଣାରେ ଦଶ ପ୍ରତିଶତ ସଂରକ୍ଷଣ ଅଗ୍ନିପଥ ଯୋଜନାରେ କାର୍ଯ୍ୟ କରିଥିବା ଅଗ୍ନିବୀରମାନଙ୍କୁ ପୁଣି ପୁଲିସ୍ ଏବଂ ମାଇନିଂ ଗାର୍ଡ ଚାକିରିରେ ଦଶ ପ୍ରତିଶତ ସଂରକ୍ଷଣ ମିଳିବ ବୋଲି ଘୋଷଣା କରିଛନ୍ତି ହରିୟାଣା ସରକାର ଏହି ଯୋଜନାକୁ ଚାଲିଥିବା ବିବାଦ ମଧ୍ୟରେ ଏପରି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିକ ଦୁଇହଜାର ବାଇଶ ଜୁନ୍ରେ କେନ୍ଦ୍ର ସରକାର ପ୍ରଥମ କରି ସେନାରେ ଅଗ୍ନିପଥ ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ ଏହି ନିଯୁକ୍ତି ମାଧ୍ୟମରେ ସାଢ଼େ ସତର ବର୍ଷରୁ ଏକୋଇଶ ବର୍ଷ ବୟସର ପିଲା ସେନାରେ ନିୟୋଜିତ ହୋଇପାରୁଛନ୍ତି

ଟାଟା ଗ୍ରୁପ୍ର ବିମାନ କମ୍ପାନୀ ଏୟାର ଇଣ୍ଡିଆ ଦୁଇ ହଜାର ଦୁଇଶହ ଷୋହଳ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଗ୍ରହଣ କରିଥିଲା ତେବେ ଏଥିଲାଗି ପଚିଶ ହଜାରରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ପହଞ୍ଚିଥିଲେ ଫଳରେ ମୁମ୍ବାଇ ବିମାନ ବନ୍ଦରରେ ପ୍ରବଳ ଗହଳି ଦେଖାଯାଇଥିଲା ସ୍ଥିତି ଏଭଳି ହେଲା ଯେ ଭିଡ଼ ନିୟନ୍ତ୍ରଣ କରିବା ଲାଗି ବିମାନ କମ୍ପାନୀ କର୍ମଚାରୀଙ୍କୁ ଢେର୍ କସରତ କରିବାକୁ ପଡ଼ିଥିଲା ଫର୍ମ କାଉଣ୍ଟରରେ ପହଞ୍ଚିବା ଲାଗି ଆଶାୟୀ ହେଲାପେଲା କରି ଆଗକୁ ବଢ଼ିଥିବା ଦେଖାଯାଇଥିଲା ବିନା ଖାଦ୍ୟ ଓ ପାନୀୟରେ ଆଶାୟୀ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଏଭଳି ସ୍ଥିତିରେ ଏଭଳି ସ୍ଥିତିରେ ଅନେକ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ନମ୍ବର ଟ୍ୱେଣ୍ଟି ଟୁ ଅଠାଅଶୀ ହଜାର ଚାରିଶହ ପଚାଶ ସ୍ତର ଛୁଇଁପାରେ ସୁନା ଆସନ୍ତା ବର୍ଷ ମଧ୍ୟ ସୁନା ଦର ଦ୍ରୁତ ବେଗରେ ବଢ଼ିବାର ଢେର୍ ସମ୍ଭାବନା ରହିଛି ଆମେରିକାର ଫାଇନାନ୍ସିଆଲ ସର୍ଭିସ୍ କମ୍ପାନୀ ସିଟି ବ୍ୟାଙ୍କର ଏକ ରିପୋର୍ଟ ମୁତାବକ ଦୁଇ ହଜାର ପଚିଶ ମଧ୍ୟଭାଗ ସୁଦ୍ଧା ସୁନା ଦର ଦଶ ଗ୍ରାମ ପିଛା ଅଠାଅଶୀ ହଜାର ଚାରିଶହ ପଚାଶ ଟଙ୍କା ଛୁଇଁପାରେ ଏବେ ସୁନା ଦର ପଞ୍ଚସ୍ତରୀ ହଜାର ଟଙ୍କା ଥିବାବେଳେ ଦର ପ୍ରାୟ ତେଇଶି ପ୍ରତିଶତ ବଢ଼ିପାରେ ଏହି ପ୍ରିପୋର୍ଟ ମୁତାବକ ଆମେରିକା ଶ୍ରମ ବଜାରରେ ପ୍ରଭାବ ମାନ୍ଦାବସ୍ଥା ଯୋଗୁଁ ଆମେରିକାର ଫେଡେରାଲ୍ ରିଜର୍ଭ ସୁଧାର କମାଇପାରେ ফলৰে চলিত বৰ্ষ শেষ সুদ্ধা ৰূপা দৰৰে বৃদ্ধি হৈ পাৰে এই সময়ৰে সুনাৰে নৱেশ লোক লাভ প্ৰদান কৰি পাৰে নিবেশ কৰিবলৈ লোক মানে গোল্ড এক্সচেঞ্জ ট্ৰেড ফণ্ড বা গোল্ড ইটি এফ্ৰে নিবেশ কৰি পাৰিব বৰ্ষৰে চবিছ প্ৰিশত ৰিটৰ্ণ প্ৰদান কৰিছে নম্বৰ টুৱেণ্টি থ্ৰী মহৰম যোগু পুঞ্জি বজাৰ বন্দ মহ ছুটি যোগু বুধবাৰ বন্দ ৰ পুঞ্জি বজাৰ এতিযোগু উভয় বি এছ এ আৰু এন চিৰে কাৰবাৰ হৈনা ফলত ইকুইটি ডেৰিভেটিভ ସିକ୍ୟୁରିଟି ଲିଙ୍କଡ୍ ପୋରିଂସ ସବୁ ସେଗମେଣ୍ଟରେ କାରବାର କରିବାକୁ ସକ୍ଷମ ହୋଇନାହାନ୍ତି ନିବେଶକ

ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଅମୃତ ବୃଷ୍ଟି ଜମା ସ୍କିମ୍ ଆରମ୍ଭ କରାଯାଇଛି ଏହି ସ୍କିମ୍ରେ ଚାରିଶହ ଚଉରାଳିଶ ଦିନ ଲାଗି ଏଫ୍ଟି କରାଇଲେ ଗ୍ରାହକ ପାଇବେ ସାତ ଦଶମିକ ଦୁଇ ପାଞ୍ଚ ପ୍ରତିଶତ ସୁଧାର ସେହିଭଳି ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଷିକ ସାତ ଦଶମିକ ସାତ ପାଞ୍ଚ ପ୍ରତିଶତ ହିସାବରେ ସୁଧାର ପ୍ରଦାନ କରିବ ବ୍ୟାଙ୍କ ବ୍ୟାଙ୍କ ସ୍ପେଶାଲ୍ ଫୋକସ୍ ସ୍ଥାୟୀ ଜମା ସ୍କିମ୍ ଅମୃତ କଳସା ଆଣିଛି ଏଥିରେ ବରିଷ୍ଠ ନାଗରିକଙ୍କୁ ସାତ ଦଶମିକ ଛଅ ଶୂନ ପ୍ରତିଶତ ଏବଂ ଅନ୍ୟମାନଙ୍କୁ ସାତ ଦଶମିକ ଏକ ଶୂନ ପ୍ରତିଶତ ସୁଧହାର ମିଳିବ ଏଥିରେ ଚାରିଶହ ଦିନର ନିବେଶ କରିବାକୁ ପଡ଼ିବ ସର୍ବାଧିକ ଦୁଇ କୋଟି ଯାଏ ଏଫ୍ଡି କରାଇପାରିବେ ଗ୍ରାହକ ଏହି ସ୍କିମ୍ରେ ସୁଧ ପ୍ରଦାନ ପ୍ରତିମାସ ତ୍ରୈମାସ ଏବଂ ଛଅ ମାସରେ ହେବ ସୁବିଧା ଅନୁସାରେ ସୁଧ ପେମେଣ୍ଟ ବିକଳ୍ପ ଚୟନ କରିପାରିବେ ଗ୍ରାହକ ନମ୍ବର ଟ୍ୱେଣ୍ଟି ସିକ୍ସ ବ୍ୟାଙ୍କ୍ ଅଫ୍ ବରୋଦାର ମନ୍ସୁନ୍ ଧମାକା ଜମା ସ୍କିମ୍ ମିଳିବ ସାତ ଦଶମିକ ସାତ ପାଞ୍ଚ ପ୍ରତିଶତ ସୁଧ ରାଷ୍ଟ୍ରାୟତ୍ତ ବ୍ୟାଙ୍କ୍ ଅଫ୍ ବରୋଦା ଆରମ୍ଭ କରିଛି ନୂଆ ମନ୍ସୁନ୍ ଧମାକା ଜମା ସ୍କିମ୍ ଏହି ସ୍କିମ୍ରେ ଗ୍ରାହକଙ୍କୁ ତିନିଶହ ତେତିଶ ଦିନ ଲାଗି ସ୍ଥାୟୀ ବା

ଏବଂ ସାତଶହ ସତସ୍ତରୀ ଦିନ ଏଫ୍ଡି ନିବେଶ ସୁବିଧା ଦେଉଛି ଏହି ଅବଧି ଜମାଗୁଡ଼ିକ ଲାଗି ଯଥାକ୍ରମେ ଛଅ ଦଶମିକ ନଅ ପ୍ରତିଶତ ସାତ ଦଶମିକ ଏକ ଶୂନ ପ୍ରତିଶତ ଏବଂ ସାତ ଦଶମିକ ଏକ ପାଞ୍ଚ ପ୍ରତିଶତ ଏବଂ ସାତ ଦଶମିକ ଦୁଇ ପାଞ୍ଚ ପ୍ରତିଶତ ସୁଧହାର ମିଳିବ ନମ୍ବର ଟ୍ୱେଣ୍ଟି ସେଭେନ୍ ପୂର୍ବତନ କ୍ରିକେଟର ଧାମିକାଙ୍କୁ ଗୁଳି କରି ହତ୍ୟା

नम्बर ट्वेन्टीटे नेपाल स्कटल्याण्ड समेत छु आईसीसी कला सम्मानित ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସି ଡେଭଲପମେଣ୍ଟ ଆୱାର୍ଡ଼ ବିଜେତାଙ୍କୁ ଘୋଷଣା କରିଛି ଗତ ଏକ ବର୍ଷ ମଧ୍ୟରେ ଭଲ ପ୍ରଦର୍ଶନ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସହ ଛଅଟି ବିକାଶ ଅଭିମୁଖୀ ଦେଶକୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି ଏହି ତାଲିକାରେ ମେକ୍ସିକୋ ମଧ୍ୟ ସାମିଲ ରହିଛି ଯାହାକୁ ନିଜର ଫୁଟବଲ୍ ଟିମ୍ ପାଇଁ ଅଧିକ ପରିଚୟ ମିଳିଛି ଏବଂ ଏହି ଦେଶ କ୍ରିକେଟ୍ ଖେଳରେ ମଧ୍ୟ ପରିଚୟ ସୃଷ୍ଟି କରିଛି ମେକ୍ସିକୋ ଓମାନ ନେପାଳ ସ୍କଟଲ୍ୟାଣ୍ଡ ୟୁଏଇ ଏବଂ ନେଦରଲ୍ୟାଣ୍ଡକୁ ଏହି ଆୱାର୍ଡ଼ ମିଳିଛି ଆଇସିସି ଡେଭଲପମେଣ୍ଟ ପୁରସ୍କାର ଦୁଇହଜାର ଦୁଇଟି आरम जहा जसोसिएट सदस्य देशा खेळ कुठून विश्वस्त प्रोत्साहित कोनोसी विकास कार्यक्रम अधीन खेल खेळ रे विभिन्न प्रयास जाउछ नंबर 29 भारत पॅरिस अलम्पिक्स जे शह सतर आथलेट शहश सपोर्ट चालमपिक भारतर अंतिम कंटिंट को क्रीडा मंत्रालय अनुमोदन करजे रे सतर जना एथलीट रहिबे जेउ तिरे 140 सपोर्ट स्टाफ এবং অধিকারী অনেক

मुख्यमंत्री कार्यालयूर मिळून सूचनानुसार दी हजार हो एगार ब्याच आयएसए तथा कटक जिल्हापाळ अरिंदम डाकु मुख्यमंत्रीगत सचिव भे नियुक्ती मिळते सहपरी जगतसिंहपूर जिल्हापाळ दी हजार हो बार ब्याच आईएस अनुप साहू मुख्यमंत्री अतिरिक्त सचिव भे निक्ती द्यायचे बस आज एट रखा पुणे लेटेस्ट अपडेट संत विदय न जय हिंद जय भारत